ଓଡ଼ିଶାବାସୀଙ୍କ ପାଖରେ କଷଟି ପଥରରେ ବାରମ୍ବାର ପରୀକ୍ଷିତ ହୋଇଥିବା ଜନପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ପୁଣି ଓଡ଼ିଶାବାସୀ ଭରସା ରଖିଛନ୍ତି ଓଡ଼ିଶାର ସମୃଦ୍ଧି ବିକାଶକୁ ଆଗକୁ ନେବା ପାଇଁ। ସାର୍ ଆପଣ ଅନେକ ନବୀନଙ୍କର ଯେତେବେଳେ ଚତୁର୍ଥ ଟର୍ମରେ ଆପଣ ଭଲ ଭଲ ଦାୟିତ୍ୱରେ ରଖିଥିଲେ ଏବଂ ନିଜର ଭୂମିକାକୁ ଭଲ ଭାବରେ ତୁଲେଇଥିଲେ, କ'ଣ ଏଥରକ କ'ଣ ଏଇ ଯେଉଁ ଫିଫ୍ଥ ଟର୍ମରେ କ'ଣ କହିବେ? ସବୁବେଳେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ବିଚାର ମୂଲ୍ୟାୟନ ସଠିକ୍ ପ୍ରମାଣିତ ହୋଇଛି ଏବଂ ସମୟ ଭିତ୍ତିକ ଭାବରେ ସେ ନିଷ୍ପତ୍ତି ନେଇଥାନ୍ତି, ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ସମସ୍ତଙ୍କ ପାଖରେ ଗ୍ରହଣୀୟ ଏବଂ ମୋ ପାଖରେ ମଧ୍ୟ ଗ୍ରହଣୀୟ, ମୁଁ ତାକୁ ସ୍ୱାଗତ ବି କରୁଛି। ନାଇଁ ଆପଣ ଏକ୍ସପିରିଏନ୍ସକୁ ଗୋଟେ କେଉଁଠି ଅଣଦେଖା ହେଲା କି? ନାଇଁ ନାଇଁ, କାହିଁକି ବିଭିନ୍ନ ଦାୟିତ୍ୱ ରହିଛି, ମନ୍ତ୍ରୀ ଭାବରେ ଦାୟିତ୍ୱ ରହିଛି, ସରକାରଙ୍କୁ ଡିଫେଣ୍ଡ କରିବାର ଦାୟିତ୍ୱ ରହିଛି, ବିଭିନ୍ନ କଥା ରହିଛି ଏବଂ ସମୟ ଭିତରେ ମୁଁ ଯେତେବେଳେ ରାଜ୍ୟସଭାରୁ ଆସିଥିଲି ରାଜ୍ୟସଭା ନେତା ହୋଇ, ସେଇଭଳି ମଧ୍ୟ ଲୋକମାନଙ୍କ ଭିତରେ ଧାରଣା ଥିଲା। ପରବର୍ତ୍ତୀ ଅବସ୍ଥାରେ ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସମସ୍ତେ ସ୍ୱାଗତ। ଏ ଟିମ୍କୁ କେମିତି ଦେଖୁଛନ୍ତି? ଏ ଟିମ୍ ଭିତରେ ଯୁବକମାନେ ଅଛନ୍ତି, କିଛି ଅଭିଜ୍ଞ ପୂର୍ବତନ ମନ୍ତ୍ରୀ ଅଛନ୍ତି, ତେଣୁ ଏ ଟିମ୍ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବ ବୋଲି ମୋର ବିଶ୍ୱାସ। ଆପଣ ମନ ଟିକେ ଉଣା ହୋଇଛି? ଜମା କୌଣସି କାରଣରୁ ଉଣା ନୁହଁ, କେବେ ବି ଉଣା ନଥିଲା, ଏବେ ବି ଉଣା ନୁହଁ। କେନ୍ଦ୍ରାପଡ଼ାରୁ କେହି ହେଲେ ମନ୍ତ୍ରୀ ହୋଇପାରିଲେ ନାହିଁ? କେନ୍ଦ୍ରାପଡ଼ା ସେ ସାରା କେନ୍ଦ୍ରାପଡ଼ା ଜିଲ୍ଲା ସହିତ ଅନ୍ୟ ଜିଲ୍ଲା ବି ରହିଛି, ଅନେକ ସ୍ତରରେ ଏଭଳି ନିଷ୍ପତ୍ତି ହୋଇଛି। ପୁଣି ଥରେ ମୁଁ କହିବା ପାଇଁ ଚାହେଁ, ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି, ଦଳର ନେତାଙ୍କର ନିଷ୍ପତ୍ତି ସମୟ ଭିତ୍ତିକ ଏବଂ ଆବଶ୍ୟକତା ଦୃଷ୍ଟିରୁ ହୋଇଛି।